ମାପଟେପ୍ ତାଙ୍କ ଆଙ୍ଗୁଠି ଏବଂ ମୋ ଅଣ୍ଟା ମଧ୍ୟରେ ଏକ ଥଣ୍ଡା ରେଖା ପରିଥିଲା, କିନ୍ତୁ ସେହି ଥଣ୍ଡା ରେଖା ତଳେ ମୋ ଭିତରେ ଏକ ନିଆଁ ଜଳି ଉଠିଲା। ସେ ମୋର ଦର୍ଜି ଥିଲେ, ଚେନ୍ ଏବଂ ସେ ମୋ ବ୍ଲାଉଜ ପାଇଁ ମାପ ନେଉଥିଲେ। ନିଶ୍ୱାସ ନିଅନ୍ତୁ ମ୍ୟାଡାମ, ତାଙ୍କର ଗଭୀର ଭାରୀ ସ୍ୱର ମୋ କାନରେ ପ୍ରତିଧ୍ୱନିତ ହେଲା। ମୁଁ ନିଶ୍ୱାସ ନେଲି ଏବଂ ମୋର ଛାତି ତାଙ୍କ ହାତର ପଛପଟେ ଚାପି ହୋଇଗଲା। ତାଙ୍କ ଆଙ୍ଗୁଠିଗୁଡ଼ିକ କିଛି ସମୟ ପାଇଁ ଅଟକିଗଲା, ଯେପରି ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳ ପାଇଛନ୍ତି। ସେହି ଛୋଟ ପୁରୁଣା ଦୋକାନରେ ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନଥିଲେ। ସେ ଦର୍ପଣରେ ମୋ ଆଖିକୁ ଚାହିଁ କହିଲେ, ତୁମେ ଶରୀରର ନୁହଁ ମ୍ୟାଡାମ, ହୃଦୟର। ପରମେଶ୍ୱର ତୋମର ମାପ ଏକ ଆରାମଦାୟକ ଗତିରେ ନେଇଛନ୍ତି। ତାଙ୍କର ଦୁଇ ଅର୍ଥ ମୋତେ କହିଲେ ଯେ ସେ କେବଳ ମୋ ପୋଷାକ ବିଷୟରେ ନୁହନ୍ତି, ସେ ମୋର ଭାଗ୍ୟକୁ ସିଲେଇ କରିବାକୁ ଯାଉଥିଲେ। ଏକ ଭାଗ୍ୟ ଯାହା ମୋ ସ୍ୱାମୀ ବର୍ଷ ବର୍ଷ ଧରି ଅଧୁରା ଛାଡ଼ି ଦେଇଥିଲେ। ମୁଁ ସବିତା ମହାନ୍ତି, ଏକ ଘରର ବୋହୂ ଯେଉଁଠାର କାନ୍ଥଗୁଡ଼ିକ ସୁନାରେ ତିଆରି ଏବଂ ନୀରବତା ମାଇଲ ମାଇଲ ଲମ୍ବା ଥିଲା। ମୋ ସ୍ୱାମୀ ରାହୁଲ ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ମୋତେ ଭଲ ପାଉଥିଲେ, କିନ୍ତୁ ତାଙ୍କର ପ୍ରେମ ତାଙ୍କ ବ୍ୟାଙ୍କ ବାଲାନ୍ସ ପରିଥିଲା। ରାହୁଲ କିନ୍ତୁ ଅନୁଭବ ପାଇଁ ନୁହେଁ, କେବଳ ଦୁନିଆକୁ ଦେଖାଇବା ପାଇଁ। ସେ ମୋତେ ଦୁନିଆର ସବୁଠାରୁ ମହଙ୍ଗା ପୋଷାକ କିଣି ଦେଉଥିଲେ, କିନ୍ତୁ ତାଙ୍କ ପାଖରେ କେବେ ସମୟ ନଥିଲା ଯେ ମୁଁ ସେହି ପୋଷାକ ତଳେ କେତେ ଏକାକୀ ଥିଲି। ମୁଁ ତାଙ୍କ ପାର୍ଟି ପାଇଁ ସଜେଇ ହେଉଥିଲି, ତାଙ୍କ ବ୍ୟବସାୟିକ ବୈଠକ ପାଇଁ ମୁଁ ହସୁଥିଲି। ମୁଁ ଏକ ସୁନ୍ଦର ପୁତୁଳି ଥିଲି ଯାହାର ଚାବି ରାହୁଲର ହାତରେ ଥିଲା, କିନ୍ତୁ ସେହି ପୁତୁଳି ଭିତରେ ଥିବା ହୃଦୟ ପ୍ରତିଦିନ ଟିକେ ମରିଯାଉଥିଲା। ମୁଁ ସବୁବେଳେ ପୋଷାକ ଡିଜାଇନ ପ୍ରତି ଆଗ୍ରହୀ ଥିଲି। ବଡ଼ ଡିଜାଇନରମାନଙ୍କ ଦ୍ୱାରା ତିଆରି ପୁରୁଣା ପୋଷାକ ଦେଖି ମୁଁ କ୍ଳାନ୍ତ ହୋଇଯାଉଥିଲି। ମୁଁ ଏପରି କିଛି ପିନ୍ଧିବାକୁ ଚାହୁଁଥିଲି ଯାହା କେବଳ ମୋର, ଯାହା ମୋ ଆତ୍ମାକୁ ପ୍ରତିଫଳିତ କରୁଥିଲା। ଏବଂ ଏହି ସନ୍ଧାନରେ ମୁଁ ତାଙ୍କୁ ପାଇଲି। ଜୈନ ସହରର ଏକ ସଂକୀର୍ଣ୍ଣ ଗଳିରେ ତାଙ୍କର ଏକ ଛୋଟ ଦୋକାନ ଥିଲା, ଜୈନ ଟେଲର୍ସ। ମୋର ବନ୍ଧୁମାନେ ମୋତେ ସେଠାକୁ ଯିବାକୁ ନିରୁତ୍ସାହିତ କରିଥିଲେ। ସବିତା, ତୁମେ ସେହି ପୁରୁଣା ସ୍ଥାନ ପାଇଁ ପାଗଳ ହୋଇଗଲ। କିନ୍ତୁ ମୁଁ କାହାରି କଥା ଶୁଣିଲି ନାହିଁ। ଯେତେବେଳେ ମୁଁ ପ୍ରଥମେ ତାଙ୍କ ଦୋକାନରେ ପ୍ରବେଶ କଲି, ଏକ ଅଦ୍ଭୁତ ବାସ୍ନା ମୋତେ ସ୍ୱାଗତ କଲା। ନୂତନ କପଡ଼ା, ପୁରୁଣା ସୂତା ଏବଂ ଏକ ମଳିନ ପୁରୁଷ ସୁଗନ୍ଧିର ମିଶ୍ରିତ ବାସ୍ନା। ଦୋକାନଟି ଛୋଟ ଥିଲା, କିନ୍ତୁ ସ୍ୱାଦିଷ୍ଟ ଭାବରେ ସଜାଯାଇଥିଲା। କାନ୍ଥଗୁଡ଼ିକ ତାଙ୍କ ଡିଜାଇନର ସ୍କେଚ୍ ସହିତ ଝୁଲିଥିଲା। ଆଉ ତାପରେ ମୁଁ ତାଙ୍କୁ ଦେଖିଲି। ସେ କାଉଣ୍ଟର ପଛରେ ବସି ସାବଧାନତାର ସହିତ କିଛି କପଡ଼ାରେ ସିଲେଇ କରୁଥିଲେ। ସେ ଜଣେ ସାଧାରଣ ଦର୍ଜି ନଥିଲେ। ତାଙ୍କ ବୟସ ପ୍ରାୟ 30 ବର୍ଷ। ହାଲୁକା ଦାଢ଼ି, ଅପରିଷ୍କାର କେଶ ଏବଂ ଆଖିରେ ଏକ ଅଦ୍ଭୁତ ଗଭୀରତା ଥିଲା। ତାଙ୍କ ଆଙ୍ଗୁଠିଗୁଡ଼ିକ କପଡ଼ା ଉପରେ ଘୂରି ବୁଲୁଥିଲେ, ଯେପରି ଜଣେ କବି କବିତା ଲେଖୁଛନ୍ତି। ସେ ଉପରକୁ ଚାହିଁ ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ କୌଣସି ଆଶ୍ଚର୍ଯ୍ୟ, କୌଣସି ଲୋଭ ନଥିଲା, କେବଳ ଏକ ବିରାମ ଥିଲା। ତାଙ୍କ ସ୍ୱରରେ ଏକ ଭାରିତା ଥିଲା। ମୁଁ କହିଲି, ମୁଁ ମୋ ପାଇଁ ସିଲେଇ ହୋଇଥିବା ଏକ ପୋଷାକ ଚାହୁଁଛି। ମୋ ପାଖରେ କପଡ଼ା ଅଛି, ମୋ ମନରେ ଡିଜାଇନ ଅଛି। ସେ ହସିଲେ, ଏକ ଅତି ସୂକ୍ଷ୍ମ ରହସ୍ୟମୟ ହସ। ତାପରେ ଏହାକୁ ତୁମ ମୁଣ୍ଡରୁ ବାହାର କରି କାଗଜରେ ଲେଖିଦିଅ। ମୁଁ ମୋର ଚିନ୍ତାଧାରା ମାପିବି ନାହିଁ। ମୁଁ ଉଭୟ ଏହା ତାଙ୍କଠାରୁ ଲୁଚାଇ ରଖିଥିଲି ଏବଂ ଏହାକୁ ପସନ୍ଦ କରିଥିଲି। ତାଙ୍କ ବିଷୟରେ କିଛି ବିଶେଷ ଥିଲା। ପରଦିନ ମୁଁ ମୋର ଡିଜାଇନ ସ୍କେଚବୁକ୍ ସହିତ ପହଞ୍ଚିଲି। ସେ ମୋର ସ୍କେଚ୍ ଦେଖିଲେ। ଭଲ, ସେ କହିଲେ, କିନ୍ତୁ ଏହି ଡିଜାଇନ କେବଳ ତୁମ ଶରୀରରେ ଭଲ ଦେଖାଯିବ ଯଦି ଏହା ସମ୍ପୂର୍ଣ୍ଣ ଫିଟ୍ ହୁଏ, ଏବଂ ଏକ ସମ୍ପୂର୍ଣ୍ଣ ଫିଟ୍ ପାଇଁ ମାପ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ତେଣୁ ଏହାକୁ ନିଅ। ମୁଁ କହିଲି, ଏହା କଣ? ସେ ଦୋକାନ ଚାରିପାଖରେ ଚାହିଁ ପଚାରିଲେ। ଏଠାରେ ଏକ ଛୋଟ ଟ୍ରାଏଲ ରୁମ୍ ଅଛି। ମୁଁ ସେହି ଛୋଟ କୋଠରୀ ଭିତରକୁ ଗଲି। ସେ ମୋତେ 1 ଇଞ୍ଚ ମାପ ଟେପ ଦେଲେ। ତୁମେ ଏହାକୁ ଖୋଲ। ମୁଁ କଥା ମଝିରେ ତାଙ୍କୁ ଅଟକାଇଲି। ତୁମେ ଏହାକୁ ନେଇଯାଅ, ତୁମେ ଭଲ ଜାଣ। ସେ କିଛି ସମୟ ପାଇଁ ଅଟକିଗଲେ, ତାପରେ ଧୀରେ ଧୀରେ ଭିତରକୁ ପ୍ରବେଶ କଲେ। କୋଠରୀଟି ଏତେ ଛୋଟ ଥିଲା ଯେ ଆମ ମଧ୍ୟରେ କୌଣସି ଦୂରତା ନଥିଲା। ମୋର ନିଶ୍ୱାସ ଦ୍ରୁତ ହେବାକୁ ଲାଗିଥିଲା। ଠିକ ଅଛି, ସେ କହିଲେ, ସିଧା ଠିଆ ହୁଅ। ସେ ମାପ ଟେପ ଉଠାଇଲେ। ପ୍ରଥମ ଥର ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ ଅଣ୍ଟାକୁ ଛୁଇଁବା ମାତ୍ରେ ମୋ ସମଗ୍ର ଶରୀରରେ ଏକ ଥରହର ଖେଳ ଖେଳିଗଲା। ତାଙ୍କର ସ୍ପର୍ଶ ଥଣ୍ଡା ଥିଲା, କିନ୍ତୁ ଏହା ମୋ ଭିତରେ ଏକ ନିଆଁ ଜାଳିଦେଲା। ସେ ନୀରବରେ ତାଙ୍କ କାମ କରୁଥିଲେ। ତାଙ୍କ ମୁହଁ ଅଭିବ୍ୟକ୍ତିହୀନ ଥିଲା, କିନ୍ତୁ ମୁଁ ତାଙ୍କ ନିଶ୍ୱାସର ଉଷ୍ମତା ମୋ ବେକରେ ଅନୁଭବ କରିପାରୁଥିଲି। ନିଶ୍ୱାସ ନିଅ ମ୍ୟାଡାମ,
से मो छाती माप करने आरंभ करने समय कहले मु निश्वास नेली मोर शरीर तांको हातरे बुड़ीगला किछि समय पई आमे दुहे थंडा होईगलु आम आखि आम सामनारे थिबा छोट दर्पण रे मिसिगला तांको आखिरे वृत्तिगत शांतिर अभाव थिला सेमानंक भितरे एक झड़ आसीथिला एक झड़ जाहाकू से कष्टे धरी पारु नथिले से शीघ्र तांको माप नहीं पछकू पाद देले होईगला से कहिले एवं बाहरकू चलीगले मु सेठारे ठिया होई मोर हृदस्पंदन को नियंत्रण कली से दिन सेही छोट ट्रायल रूम रे से केवल मो शरीर मापी नथिले से मो आत्मार शून्यता मध्य मापिथिले एबे मु ड्रेस फिटी पई तांकू सेठारे अधिक थर जिबा आरंभ कली प्रत्येक साक्षात सहित आम मध्यरे थिबा कांथ गुड़िक टिके अधिक खसीगला से मो सहित तांको दुकान विषय तांको एकाकिता विषय कथबार्ता करबाकू लागिले तांकर बापा मा नथिले किंतु एही दुकान तांकर दुनिया थिला एवं मु मध्य तांकू मोर खाली जीवन विषय कहिबाकू लागिली जहा मु पूर्वरु केबे काहा सहित शेयर करि नथिली गोटिए दिन मु एक फिटी पई गली ड्रेस प्राय प्रस्तुत होई जाइथिला मु एहाकू चेष्टा कली एहा मते द्वितीय चर्म परी फिट कला संपूर्ण मु दर्पण रे निजकू देखि हसिली ना तांको स्वर कहिला एबे नुहे से मो पछरे आसिले कंटारे एक सामान्य क्रीज अछि से एक छुंची एवं सूता उठाइले एहा पई गोटिए मिनिट लागिबो से मो पछरे तळे बसी पड़िले एवं क्रीज को सफा करबाकू लागिले मु ठिया होइथिली एवं से मो पाद पाखरे बसिथिले मु तांको दर्पण रे देखि पारुथिली तांकर संपूर्ण ध्यान सेही गोटिए सिलाई उपरे केंद्रित थिला तांको आंगुठी गुड़िक बारंबार मोर खाली अंटार चर्म को स्पर्श करुथिले मु सेठारे ठिया होई मोर निश्वास नेउथिली आपण काहीकि थरुछंती माडाम से ऊपर को न चाही पचारिले झुंची आपणଙ୍କୁ बिंधिब नाही तांकर दुई अर्थ सुनी मो गाल गरम होईगला मु केवल ऊपर को चाहिली एवं से मोते दर्पण रे पचारिले तांकर सेही दृष्टि मो हृदय को बिंध कला से सिलाई सारिले से सूता पाटी रे छिंडाइबाकू बंका हेले एवं तांको उठ मो अंटार चर्म को गोटिए मुहूर्त पई स्पर्श कले केवल गोटिए मुहूर्त किंतु एहा मोते सारा जीवन धरी रहिबा पई यथेष्ट थिला मु शीघ्र चलीगली से राति रे मु सोई पारिली नाही मोते लागिला जेपरी हजार हजार छुंची मो शरीर को एकाथरे बिंधुची एवं प्रत्येक बिंधा एक मधुर जंत्रणा थिला शेषरे ड्रेस प्रस्तुत होईगला मु एहाकू उठाइबाकू गली एहा देखंतु से एहाकू सुंदर भाबरे गुड़ाई मते देले एहार मूल्य केते मु पचारिली एही ड्रेस विक्रय पाई नुहे से हसिले एहा जणे कलाकारंक ठारू एक उपहार तांकर सबुठारू सुंदर कलाकृति पाई मु किछि कहि पारिली नाही मु केवल जिबाकू बुली जाउथिली जेतेबेले बाहरे प्रबल वर्षा आरंभ हेला एपरी मने हेउछि भाग्य आपणंकू एबे छाड़िबाकू चाहू नाही से कहिले तांको दुकान रो टीन सेट एवं ता उपरे वर्षा टोपा पड़िबार शब्द पवन रे एक अद्भुत प्रेम फुटी उठिथिला से कॉफी मागिले मु मुंड नुआइली से तांको छोट दुकान पछपटे थिबा अन्य एक छोट कोठरी को परदा टाणी देले ताहा तांको निज कोठरी थिला गोटिए छोट बिछणा किछि पुस्तक एवं एक सिलेई मेसिन से मो पाई कॉफी तैयारी कले आमे दुहे सेही छोट बिछणारे बसिथिलु टिकिए दूरतारे मु कपड़ा सिलाई करे सबिता प्रथम थर पाई से मोते माडाम बदଳରେ मो नाम धरी डाकिले मु जाने प्रत्येक सूता केउठी दुर्बल किंतु तुमर हसर सूता बहुत दुर्बल तांको कथा सुनी मो आखिरे लुह आसीगला केही मोते एते गभीर भाबरे बुझी नथिले तुमे एपरी काहीकी करूछ से मो हाथ धरी पचारिले तुमे खुशीर एही मुखा काहीकी पिंधुछ कारण मोर अन्य कोनसी विकल्प नाही मु कांदी कांदी कहिली से कहिले तुमर जीवन एठारे अछि से मो पाखकू आसिले मु तुमको सेही जीवन देई पारिबी सबिता जेउठारे तुमको कोनसी मुखा पिंधिबाकू पड़िबो नाही जेउठारे केवल तुमे एवं तुमर हस रहिबो से मो उपरे झुंकी पड़िले एवं एथर कोनसी इंच टेप नथिला कोनसी छुंची नथिला कोनसी सूता नथिला केवल दुईटी शरीर एवं गोटिए आत्मा थिला से मोते चुंबन देले एक चुंबन जहा दुनिया समस्त शांति को धरी रखिथिला समस्त प्रेम पोशाकर गदा सूतार सेही रील एवं तांको दुकान रो सेही निर्जीव पुतला सम्मुखरे आमर निष्क्रिय जीवन जीवंत होईगला परी मने हेउथिला से मोते सेही छोट बिछड़ारे सुआई देले मोर पोशाक जीर्ण चर्म परी
ମୋ ଶରୀରରୁ ଛାଡୁଥିଲା। ସେ ମୋତେ ଏପରି ଭଲ ପାଉଥିଲେ ଯେପରି କେହି ତାଙ୍କର ସବୁଠାରୁ ମୂଲ୍ୟବାନ ସୃଷ୍ଟିର ଯତ୍ନ ନିଅନ୍ତି। ସେ ମୋ ଶରୀରରେ ଏକ ନୂତନ ଡିଜାଇନ ସୃଷ୍ଟି କରିନଥିଲେ। ସେ ମୋ ଆତ୍ମାରେ ତାଙ୍କ ପ୍ରେମର ଏକ ଛାପ ଛାଡିଗଲେ ଯାହା କେବେ ବି ମଳିନ ହେବ ନାହିଁ। ଏବେ ରାଜେଶଙ୍କ ଛୋଟ ଦୋକାନ ମୋର ମନ୍ଦିର ହୋଇଯାଇଥିଲା ଏବଂ ରାଜେଶ ମୋର ପରମେଶ୍ୱର। ମୁଁ ପ୍ରତିଦିନ କୌଣସି ନା କୌଣସି ବାହାନାରେ ସେଠାକୁ ଯାଉଥିଲି। ସେହି ଗଦା ପଛରେ ସେହି ସିଲେଇ ମେସିନର ଶବ୍ଦରେ ଆମର ପ୍ରେମ ପ୍ରସ୍ଫୁଟିତ ହେଉଥିଲା। ମୁଁ ପୂର୍ବ ଅପେକ୍ଷା ଅଧିକ ଖୁସି ଥିଲି। ମୁଁ ଅଧିକ ଜୀବନ୍ତ ଥିଲି। କିନ୍ତୁ ହୁଏତ ମୋର ଖୁସି ମୋ ସ୍ୱାମୀ ରାହୁଲଙ୍କୁ ବିରକ୍ତ କରିବାକୁ ଆରମ୍ଭ କରିଥିଲା। ତୁମେ ଆଜିକାଲି ସେହି ପୁରୁଣା ବଜାରରେ ବହୁତ ସମୟ ବିତାଇ ଦେଉଛ ସବିତା, ସେ ଗୋଟିଏ ରାତିରେ କହିଲା। ସେଠାରେ ଏତେ ବିଶେଷ କଣ କେବଳ କିଛି ସ୍ୱତନ୍ତ୍ର ଡିଜାଇନର ଅଛନ୍ତି। ମୁଁ ଏକ ବାହାନା କଲି। ସେ କହିଲେ, ମୋତେ କେବେ ସେହି ସ୍ୱତନ୍ତ୍ର ଡିଜାଇନର ସହିତ ପରିଚିତ କରାଅ। ତାଙ୍କ ସ୍ୱରରେ ଏକ ଉପହାସ ଥିଲା। ମୋର ହୃଦୟ ଭୟରେ ପୂର୍ଣ୍ଣ ଥିଲା। ସେ କଣ ସନ୍ଦେହ କରୁଥିଲେ? ମୋର ଭୟ ସେହି ଦିନ ବାସ୍ତବତାରେ ପରିଣତ ହୋଇଥିଲା। ମୁଁ ରାଜେଶଙ୍କ ଦୋକାନରେ ଥିଲି। ସେ ମୋ ପାଇଁ ଏକ ନୂତନ ବ୍ଲାଉଜ ତିଆରି କରୁଥିଲେ। ସେ ମୋତେ ଏହାକୁ ପିନ୍ଧିବାରେ ସାହାଯ୍ୟ କରିଥିଲେ ଏବଂ ପଛରେ ହୁକ୍ ଯୋଡୁଥିଲେ। ଆମେ ଦର୍ପଣରେ ପରସ୍ପରକୁ ଦେଖି ହସୁଥିଲୁ। ତାପରେ ଦୋକାନର କବାଟ ଖୋଲିଗଲା ଏବଂ ରାହୁଲ ସେଠାରେ ଠିଆ ହୋଇଥିଲେ। ସେ ଆମକୁ ଦେଖିଲେ। ମୁଁ ସେହି ଅଧା ସମାପ୍ତ ବ୍ଲାଉଜ ପିନ୍ଧିଥିଲି ଏବଂ ପଛରେ ରାଜେଶ ବ୍ଲାଉଜ ପିନ୍ଧାଉଥିଲେ। ସମୟ କିଛି ସମୟ ପାଇଁ ସ୍ଥଗିତ ହୋଇଗଲା। ରାହୁଲର ଆଖିରେ ନିଆଁ ଯେକୌଣସି ଜ୍ୱାଳାମୁଖୀ ଅପେକ୍ଷା ଅଧିକ ବିପଦଜନକ ଥିଲା। ସେ କିଛି କହିଲେ ନାହିଁ। ସେ କେବଳ ଆଗକୁ ବଢିଲେ। ମୋ ହାତକୁ ଜୋରରେ ଧରି ମୋତେ ଦୋକାନରୁ ବାହାର କଲେ। ମୁଁ ପଛକୁ ଚାହିଁଲି। ତାଙ୍କ ଆଖିରେ ମୋ ପାଇଁ ଚିନ୍ତା ଏବଂ ରାଜେଶ ପ୍ରତି ଘୃଣା ଥିଲା। ଗାଡିରେ ସାରା ରାସ୍ତା ନୀରବତା ଥିଲା। ଯେକୌଣସି ଶବ୍ଦ ଅପେକ୍ଷା ନୀରବତା ଅଧିକ ଭୟଙ୍କର। ଯେତେବେଳେ ଆମେ ଘରେ ପହଞ୍ଚିଲୁ ସେତେବେଳେ ଝଡ଼ ହୋଇଥିଲା। ସେ ଚିତ୍କାର କଲା। ସେ ମୋ ଉପରେ ହାତ ଉଠାଇଲା। ଜଣେ ସାଧାରଣ ଦର୍ଜି ପାଇଁ ତୁମେ ଜଣେ ସାଧାରଣ ଦର୍ଜି ପାଇଁ ମୋତେ ବିଶ୍ୱାସଘାତକତା କଲ। ମୁଁ କାନ୍ଦୁଥିଲି। ଆଜିଠାରୁ ତୁମେ ଏହି ଘରୁ କେବେ ବାହାରକୁ ପାଦ ଦେବ ନାହିଁ। ସେ ତାଙ୍କର ନିଷ୍ପତ୍ତି ଘୋଷଣା କଲେ ଏବଂ ତୁମର ସେହି ପ୍ରେମିକ ବିଷୟରେ କଣ? ମୁଁ ତାକୁ ଏପରି ଦର୍ଜି ଶିଖାଇବି ଯେ ସେ ଜୀବନ ସାରା ଏହାକୁ କେବେ ଭୁଲି ପାରିବ ନାହିଁ। ଏହା ଏକ ଧମକ ଥିଲା। ମୁଁ ଜାଣିଥିଲି ରାହୁଲ କିଛି କରିପାରିବ। ସେ ରାଜେଶକୁ ନଷ୍ଟ କରିପାରେ। ତାଙ୍କ ପ୍ରତି ମୋର ପ୍ରେମ ଜୀବନ ଅପେକ୍ଷା ମୂଲ୍ୟବାନ ଥିଲା। ମୋର ଜୀବନ ସବୁକିଛି ଏକ ମୋଦରେ ପହଞ୍ଚିଥିଲା ଯେଉଁଠାରେ କେବଳ ବିନାଶ ସାମ୍ନାକୁ ଆସିଲା। ସେହି ରାତିରେ ମୋର ସୁନ୍ଦର ପ୍ରେମ କାହାଣୀ ଏକ ଭୟଙ୍କର ସ୍ତବ୍ଧ ହୋଇଗଲା। ରାହୁଲର ଉଦ୍ଦେଶ୍ୟ ବିପଦପୂର୍ଣ୍ଣ ଥିଲା ଏବଂ ରାଜେଶର ଜୀବନ ବାଜିରେ ଲାଗିଥିଲା। ମୁଁ କଣ ମୋ ପ୍ରେମକୁ ରକ୍ଷା କରିପାରିବି? ମୁଁ କଣ ସେହି ସୁନା ପିଞ୍ଜରାରୁ ମୁକ୍ତ ହୋଇ ମୋର ସ୍ୱାଧୀନତା ପାଇପାରିବି? ନା ଏହି କାହାଣୀଟି ସୂତା ପରି ଛଡ଼ିଯିବ? ଯଦି ତୁମେ ମଧ୍ୟ ଜାଣିବାକୁ ଚାହୁଁଛ ଯେ ସବିତା ତାଙ୍କ ପ୍ରେମକୁ ରକ୍ଷା କରିବା ପାଇଁ କଣ ପଦକ୍ଷେପ ନେଇଥିଲେ, ଏହି କାହାଣୀକୁ ଏପରି କାହାଣୀ ପସନ୍ଦ କରୁଥିବା ପ୍ରତ୍ୟେକ ବନ୍ଧୁଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ପ୍ରକୃତ ସିଲେଇ ଏବଂ ବୁଣା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ରାହୁଲ ମୋ ହାତକୁ ଜୋରରେ ଧରି ମୋତେ ଦୋକାନରୁ ବାହାର କରିଦେଲା। ମୁଁ ରାଜେଶକୁ ପଛକୁ ଚାହିଁଲି। ତାଙ୍କ ଆଖି ମୋ ପାଇଁ ଚିନ୍ତା ଏବଂ ରାହୁଲ ପ୍ରତି ଘୃଣାରେ ପୂର୍ଣ୍ଣ ଥିଲା। ସାରା ରାସ୍ତା ଗାଡିରେ ନୀରବତା ଥିଲା। ଏକ ନୀରବତା ଯାହା ଯେକୌଣସି ଶବ୍ଦ ଅପେକ୍ଷା ଅଧିକ ଭୟଙ୍କର ଥିଲା। ଯେତେବେଳେ ଆମେ ଘରେ ପହଞ୍ଚିଲୁ ଝଡ଼ ଆରମ୍ଭ ହୋଇଗଲା। ସେ ଚିତ୍କାର କଲା। ସେ ମୋ ଉପରେ ହାତ ଉଠାଇଲା। ଜଣେ ସାଧାରଣ ଦର୍ଜି ପାଇଁ ତୁମେ ମୋତେ ବିଶ୍ୱାସଘାତକତା କଲ। ଆଜିଠାରୁ ତୁମେ ଏହି ଘରୁ କେବେ ବାହାରକୁ ପାଦ ଦେବ ନାହିଁ। ସେ ତାଙ୍କର ନିଷ୍ପତ୍ତି ଘୋଷଣା କଲେ ଏବଂ ତୁମର ସେହି ପ୍ରେମିକ ପାଇଁ ମୁଁ ତାକୁ ଏପରି ଦର୍ଜି ଶିଖାଇବି ଯେ ସେ ଏହାକୁ ସାରା ଜୀବନ ଭୁଲିବ ନାହିଁ। ସେହି ରାତି ପରେ ମୋର ସୁନ୍ଦର ଘର ଏକ ଜେଲ ହୋଇଗଲା ଏବଂ ମୁଁ ଏହାର କଏଦୀ ହୋଇଗଲି। ରାହୁଲ ପ୍ରକୃତରେ ମୋତେ ସେହି ଘରେ ବନ୍ଦୀ କରିଦେଇଥିଲା। ମୋ କୋଠରୀ ବାହାରେ ସବୁବେଳେ ଜଣେ ପ୍ରହରୀ ରହୁଥିଲା। ମୋର ଫୋନ, ମୋର ଲାପଟପ ଦୁନିଆ ସହିତ ସଂଯୋଗ କରିବାର ପ୍ରତ୍ୟେକ ଉପାୟ ମୋଠାରୁ ଛଡ଼ାଇ ନିଆଯାଇଥିଲା। ମୁଁ ଏକ ଜୀବନ୍ତ ଶବ କଷ୍ଟରେ ନିଶ୍ୱାସ ନେଉଥିଲି। ଦିନ ବିତିଗଲା। ପ୍ରତ୍ୟେକ ସମାନ ଖାଲି, ନିର୍ଜନ ଏବଂ ଭୟରେ ପରିପୂର୍ଣ୍ଣ। ମୋର ସବୁଠାରୁ ବଡ଼ ଭୟ ରାଜେଶ ପାଇଁ ଥିଲା। ରାହୁଲ ଭଳି ଜଣେ ବ୍ୟକ୍ତି ତାଙ୍କ ଶତ୍ରୁକୁ ଏତେ ସହଜରେ ଯିବାକୁ ଦିଅନ୍ତି ନାହିଁ। ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଭୟରେ ବଞ୍ଚିଥିଲି। ଭାବୁଥିଲି ଯେ
ସେ ରାଜେଶଙ୍କୁ କଣ କରିବେ? ସେ ପ୍ରକୃତରେ ତାଙ୍କ ଦୋକାନ ବନ୍ଦ କରିଦେଇଥିଲେ କି ସେ କଣ ତାଙ୍କୁ କ୍ଷତି ପହଞ୍ଚାଇଥିଲେ? ଏହି ପ୍ରଶ୍ନଗୁଡ଼ିକ ମୋ ମନରେ ବିଷ ପରି ବ୍ୟାପିଗଲା। ମୁଁ ସାରା ରାତି ସେହି ଛୋଟ ଦୋକାନ ବିଷୟରେ ଭାବି ଶୋଇ ରହିଥିଲି। ସିଲେଇ ମେସିନର ଶବ୍ଦ, ସୂତା ଏବଂ ସେହି ଶିକୁଳିର ବାସ୍ନା, ତାଙ୍କର ଗଭୀର ଆଖି, ତାଙ୍କର ସ୍ପର୍ଶ, ତାଙ୍କର ପୁରୁଷ ସୁଗନ୍ଧ, ତାଙ୍କର ସ୍ମୃତିଗୁଡ଼ିକ ମୋର ଏକମାତ୍ର ସାନ୍ତ୍ୱନା ଥିଲା। ମୁଁ ମୋ ଆଖି ବନ୍ଦ କରି ସେହି ବର୍ଷା ରାତିକୁ ପୁନର୍ବାର ଅନୁଭବ କରିବି। ମୁଁ ତାଙ୍କ ଓଠକୁ ମୋ ଉପରେ ଅନୁଭବ କରିବି। ତାଙ୍କ ହାତ ମୋ ଶରୀର ଉପରେ ଘୂରି ବୁଲୁଛି। ମୁଁ କେବଳ ସେହି ଅପରାଧକୁ ମନେ ରଖି ବଞ୍ଚିଥିଲି, କାରଣ ସେହି ଅପରାଧ ମୋ ଜୀବନର ସବୁଠାରୁ ସୁନ୍ଦର ସତ୍ୟ ଥିଲା। ତୁମେ କାହାକୁ ମନେ ପକାଉଛ? ଗୋଟିଏ ରାତିରେ ରାହୁଲ ମୋ କୋଠରୀକୁ ଆସିଲେ। ତାଙ୍କ ଆଖି ସନ୍ଦେହ ଏବଂ ଘୃଣାରେ ପୂର୍ଣ୍ଣ ହୋଇଗଲା। ସବିତା, ତାଙ୍କୁ ସେହି ଗତିରେ ଭୁଲିଯାଅ। ସେ ଆଉ ତୁମ ଜୀବନର ଯୋଗ୍ୟ ନୁହେଁ। ମୁଁ ତାଙ୍କ ଦକ୍ଷତାର ସୂତା ସବୁଦିନ ପାଇଁ ଭାଙ୍ଗି ଦେଇଛି। ତାଙ୍କୁ ଏହା କହିବା ଶୁଣି ମୋର ହୃଦୟ ବୁଡ଼ିଗଲା। କଣ ଏହାର ଅର୍ଥ? କଣ ଏହାର ଅର୍ଥ? କଣ ଯେ ତାଙ୍କର ଛୋଟ ଦୋକାନ ଏବେ ପାଉସ? ସେହି ଘଟଣା ଏକ ଶୟତାନୀ ହସ। ମୁଁ ସେଥିରେ ନିଆଁ ଲଗାଇଦେଲି। ଏବେ ସେ ସିଲେଇ କରିବ ନାହିଁ, ସେ ରାସ୍ତାରେ ଭିକ୍ଷା ମାଗିବ। ଏହା ଶୁଣି ମୋ ଉପରେ ପାହାଡ଼ ଖସି ପଡ଼ିବା ପରି ଲାଗିଲା। ମୋ ଯୋଗୁଁ ତାଙ୍କର ଦୁନିଆ ନଷ୍ଟ ହୋଇଗଲା। ମୁଁ କେବେ ନିଜକୁ କ୍ଷମା କରିପାରିବି ନାହିଁ। ତୁମେ ଏକ ପଶୁ, ମୁଁ ଚିତ୍କାର କରି କହିଲି। ହଁ ମୁଁ। ସେ ମୋ କେସ୍ ଧରି କହିଲେ, ଏବଂ ଏବେ ଏହି ପଶୁ ତୁମକୁ ଜଣେ ଅବିଶ୍ୱସ୍ତ ସ୍ତ୍ରୀର ଦଣ୍ଡ ଦେଖାଇବ। ସେ ମୋତେ ବିଛଣାରେ ଠେଲିଦେଲେ। ମୁଁ ବୁଝିପାରିଲି ସେ କଣ କରିବାକୁ ଚାହୁଁଥିଲା। ସେ ମୋ ଶରୀରକୁ ଲୁଟିବାକୁ ଏବଂ ମୋ ଆତ୍ମାକୁ ଭାଙ୍ଗିବାକୁ ଚାହୁଁଥିଲା। ନା ରାହୁଲ, ଦୟାକରି, ମୁଁ ଅନୁରୋଧ କଲି, କିନ୍ତୁ ତାଙ୍କ ଆଖି କାମନା ଏବଂ ପ୍ରତିଶୋଧରେ ପୂର୍ଣ୍ଣ ଥିଲା। ସେ ମୋ ଉପରେ ଝୁଣ୍ଟି ପଡ଼ିଲେ। ମୁଁ ଆଖି ବନ୍ଦ କରି ନିଷ୍ଠୁରତା ଶେଷ ହେବାକୁ ଅପେକ୍ଷା କଲି। ଠିକ ସେତିକିବେଳେ ବାହାରୁ ଜୋରରେ ସାଇରନ୍ ବାଜିଲା। ରାହୁଲ ଚମକି ପଡ଼ିଲେ। ଏହା କଣ? ପୋଲିସ ଗାଡ଼ିଗୁଡ଼ିକ ଆମ ଘରକୁ ଘେରି ଯାଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ପୋଲିସମାନେ କବାଟ ଭାଙ୍ଗି ଭିତରକୁ ପଶିଗଲା, କିନ୍ତୁ ସେମାନଙ୍କ ସହିତ ଥିବା ବ୍ୟକ୍ତି ରାହୁଲଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ସେ ରାଜେଶ ଥିଲେ, କିନ୍ତୁ ସେ ଆଜି ଜଣେ ଦର୍ଜି ପରି ଦେଖାଯାଉ ନଥିଲେ। ସେ ଏକ ମହଙ୍ଗା ସାର୍ଟ ଏବଂ ସ୍ଲାକ୍ସ ପିନ୍ଧିଥିଲେ। ତାଙ୍କ ସହିତ ସହରର ସବୁଠାରୁ ପ୍ରମୁଖ ଓକିଲ ଥିଲେ। ଏହା କଣ? ରାହୁଲ ଭୟଭୀତ ହୋଇ ପଚାରିଲେ। ଏହା ଅନ୍ୟାୟ। ରାଜେଶଙ୍କ ସ୍ୱରରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଥିଲା। ପୋଲିସ ରାହୁଲକୁ ଗିରଫ କରିଛି। କେଉଁ ଅପରାଧ ପାଇଁ? ରାହୁଲ ଚିତ୍କାର କଲେ। ତାଙ୍କ ସ୍ତ୍ରୀଙ୍କୁ ବନ୍ଦୀ କରି ରଖିବା, ତାଙ୍କୁ ଆକ୍ରମଣ କରିବା ଏବଂ ମୋ ଦୋକାନରେ ନିଆଁ ଲଗାଇ ଦେବା ପାଇଁ। ରାଜେଶ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏସବୁ କିପରି ହେଲା? ପୋଲିସ ରାହୁଲକୁ ନେଇଯିବା ସମୟରେ ସେ ମୋ ଆଡ଼କୁ ଚାହିଁ କହିଲେ, ତୁମେ ଠିକ୍ କାମ କରିନାହଁ ସବିତା। ତୁମେ ଏଥିପାଇଁ ଅନୁତାପ କରିବ। ସେ ଯିବା ପରେ ରାଜେଶ ମୋ ପାଖକୁ ଆସିଲେ। ମୁଁ ନିଜକୁ ଏକ ଶାଲରେ ଘୋଡ଼ାଇ ଦେଇଥିଲି। ତୁମେ ଠିକ ଅଛ? ସେ ମୋ ମୁହଁକୁ ଚାହିଁ ପଚାରିଲେ। ମୋ ଆଖିରେ ଲୁହ ଝରି ଆସିଲା। ମୁଁ ତାଙ୍କୁ କୁଣ୍ଢାଇବାକୁ ଦୌଡ଼ିଗଲି। ମୁଁ ଅନୁଭବ କଲି ଯେ ମୁଁ ତୁମକୁ ସବୁଦିନ ପାଇଁ ହରାଇ ଦେଇଛି। ମୁଁ କାନ୍ଦି କାନ୍ଦି କହିଲି, ମୁଁ କେବେ ବି ତୁମକୁ ଛାଡ଼ି ପାରିବି ନାହିଁ। ସବିତା ମୋ କେଶକୁ ଆଲିଙ୍ଗନ କରି କହିଲା, ମୁଁ ତୁମକୁ ଏହି ବନ୍ଦିତ୍ୱରୁ ମୁକ୍ତ କରିବା ପାଇଁ କିଛି କରିବି। କିନ୍ତୁ ଏସବୁ ପୋଲିସ, ଓକିଲ। ସେ ହସିଲେ। ଗଳ୍ପ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ମୋର ପ୍ରେମ। ଏହା କେବଳ ସେହି ରାତିର ଆରମ୍ଭ। ରାଜେଶ ମୋତେ ଏପରି ଏକ ସ୍ଥାନକୁ ନେଇଗଲେ ଯାହା ମୋତେ ଆଖି ବୁଜିଦେଲା। ସହରର ସବୁଠାରୁ ଆରାମଦାୟକ ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ପେଣ୍ଟ ହାଉସ। ଏହା କାହାର ଘର? ସେ ହସିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ସୋଫାରେ ବସାଇ ପାଣି ପିଇବାକୁ ଦେଲେ। ତାପରେ ସେ ମୋତେ ତାଙ୍କ କାହାଣୀ କହିବା ଆରମ୍ଭ କଲେ। ମୁଁ ଅତିଥି ନୁହେଁ। ତେବେ ତୁମେ କିଏ? ମୁଁ ରାଜେଶ ପଟ୍ଟନାୟକ। ପଟ୍ଟନାୟକ ଟେକ୍ସଟାଇଲ୍ସର ଏକମାତ୍ର ଉତ୍ତରାଧିକାରୀ। ପଟ୍ଟନାୟକ ଟେକ୍ସଟାଇଲ୍ସ ରାହୁଲର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲା। ହଁ, ଏହା ଏପରି ଥିଲା ଯେପରି ସେ ମୋ ମନ ପଢ଼ିଥିଲେ। ରାହୁଲ ମୋ ବାପାଙ୍କୁ ବିଶ୍ୱାସଘାତକତା କରି ଆମ କମ୍ପାନୀକୁ ନିଜ ହାତରେ ନେଇଯାଇଥିଲେ। ମୋ ବାପା ଆଘାତରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଶପଥ କରିଥିଲି ଯେ ଗୋଟିଏ ଦିନ ମୁଁ ରାହୁଲଙ୍କ ଠାରୁ ସବୁକିଛି ଫେରାଇ ନେବି। ତେଣୁ ସେହି ଦୋକାନ କେବଳ ଏକ ନାଟକୀୟ ଚାଲ ଥିଲା। ମୁଁ ରାହୁଲର ଜୀବନରେ ପ୍ରବେଶ କରିବାର ଉପାୟ ଖୋଜୁଥିଲି। ମୁଁ ଜାଣିଥିଲି ଯେ ସେ ତାଙ୍କ ସୁନ୍ଦର ସ୍ତ୍ରୀ ଉପରେ ବହୁତ ଗର୍ବିତ ଏବଂ ମୁଁ ତାଙ୍କୁ ମୋର ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲି। ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା। ତେଣୁ ତୁମର ପ୍ରେମ ମଧ୍ୟ ଏକ ଅଭିନୟ ଥିଲା। ମୁଁ କେବଳ ଏକ ପଣିଆ ଥିଲି। ନା,
ସେ ତୁରନ୍ତ ମୋ ହାତ ଧରିଲେ। ସମ୍ପୂର୍ଣ୍ଣ ଭାବରେ ନୁହେଁ, ମୁଁ ଏଠାକୁ ପ୍ରତିଶୋଧ ନେବାକୁ ଆସିଥିଲି, କିନ୍ତୁ ତୁମକୁ ଭେଟିବା ପରେ, ତୁମକୁ ଜାଣିବା ପରେ ସବିତା, ମୁଁ ଜାଣିପାରିଲି ନାହିଁ ଯେ ମୋର ପ୍ରତିଶୋଧ କେତେବେଳେ ପ୍ରକୃତ ପ୍ରେମରେ ପରିଣତ ହେଲା। ମୁଁ ତୁମର ଏକାକିତାରେ, ତୁମର ନିର୍ଦ୍ଦୋଷତାରେ ନିଜକୁ ହଜାଇ ଦେଇଥିଲି। ମୁଁ ପ୍ରକୃତରେ ତୁମକୁ ପ୍ରେମ କରିଗଲି ଏବଂ ଯେତେବେଳେ ରାହୁଲ ମୋର ଦୋକାନ ପୋଡ଼ିଦେଲା, ତାହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ସେ ମୋତେ ପ୍ରମାଣ ଦେଇଥିଲେ ଯାହା ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ମୁଁ ମୋ ଦୋକାନରେ ଗୁପ୍ତ କ୍ୟାମେରା ଲଗାଇ ସାରିଥିଲି। ତାଙ୍କର ସମସ୍ତ କାର୍ଯ୍ୟ କ୍ୱେଟ୍ ହୋଇଗଲା ଏବଂ ଏବେ ରାହୁଲ ନଷ୍ଟ ହୋଇଗଲେଣି। ସେ ସରିଗଲା। ତାଙ୍କ ବିରୁଦ୍ଧରେ ଏତେ ପ୍ରମାଣ ଅଛି ଯେ ସେ ସାରା ଜୀବନ ଜେଲରୁ ବାହାରକୁ ଆସିପାରିବେ ନାହିଁ ଏବଂ ପଟ୍ଟନାୟକ ଟେକ୍ସଟାଇଲ୍ସ ଏବେ ତାର ପ୍ରକୃତ ମାଲିକଙ୍କ ପାଖରେ ଫେରି ଆସିଛି। ମୁଁ ନୀରବରେ ଶୁଣିଲି। ମୁଁ ଜୀବନ ଏକ ଚଳଚ୍ଚିତ୍ର କାହାଣୀ ପରି ଅନୁଭବ ହେଉଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ଏକ ନୂତନ ମୋଡ଼। ମୁଁ ସ୍ୱୀକାର କରୁଛି ସବିତା, ସେ ମୋ ଆଗରେ ଆଣ୍ଠୁମାଡ଼ି ବସି କହିଲେ, ଆମର ସମ୍ପର୍କ ଏକ ମିଛ ସହିତ ଆରମ୍ଭ ହୋଇଥିଲା, କିନ୍ତୁ ମୋର ପ୍ରେମ ସତ୍ୟ ଏବଂ ମୁଁ ତୁମ ସହିତ ମୋର ବାକି ଜୀବନ ବିତାଇବାକୁ ଚାହୁଁଛି। ତୁମେ କଣ ମୋତେ ବିବାହ କରିବ? ସେ ତାଙ୍କ ପକେଟରୁ ଏକ ସୁନ୍ଦର ହୀରା ମୁଦି କାଢିଲେ। ମୁଁ ଏହାକୁ ଚାହିଁ ରହିଲି। ମୁଁ ଯାହାକୁ ଜଣେ ସାଧାରଣ ଦର୍ଜି ବୋଲି ଭାବୁଥିଲି, ସେ ଜଣେ ରାଜକୁମାର ହୋଇଗଲା ଏବଂ ସେ ମୋତେ ରକ୍ଷା କରିବା ପାଇଁ, ତାଙ୍କ ପ୍ରେମକୁ ପାଇବା ପାଇଁ ଏତେ ସଂଘର୍ଷ କରିଥିଲେ। ମୋ ଆଖିରେ ଲୁହ ଝରିଗଲା, କିନ୍ତୁ ଆଜି ସେଗୁଡ଼ିକ ଆନନ୍ଦର ଲୁହ ଥିଲା। ମୁଁ ମୋ ହାତ ବଢାଲି। ସେ ମୋ ଉପରେ ମୁଦି ପିନ୍ଧାଇଲେ। ଏହା ମୋ ହାତରେ ଫିଟ୍ ହେଲା ଯେପରି ଏହା କେବଳ ମୋ ପାଇଁ ତିଆରି ହୋଇଛି। ସମ୍ପୂର୍ଣ୍ଣ ଫିଟି। ମୁଁ ହସିଲି। ମୁଁ ତୁମକୁ କହିଲି, ସେ ଜଣେ ପ୍ରତିଭା। ମୁଁ ମାପ ନେବାରେ ଜଣେ ବିଶେଷଜ୍ଞ। ସେ ମୋତେ ତାଙ୍କ ବାହୁରେ ଉଠାଇ ଶୟନ କକ୍ଷକୁ ନେଇଗଲେ। ସେହି ଶୟନ କକ୍ଷ ଏକ ରାଜପ୍ରାସାଦ ପରି ଥିଲା। ଆଜି ମୁଁ ତୁମର ଶରୀରକୁ ମାପିବି ନାହିଁ, ବରଂ ତୁମର ଜୀବନକୁ ମାପିବି। ସବିତା, ସେ ମୋତେ ବିଛଣାରେ ଶୁଆଇ ଦେଲେ ଏବଂ କହିଲେ, ମୁଁ ଏପରି ଏକ ପୋଷାକ ସିଲେଇ କରିବି ଯାହାକୁ ତୁମେ କେବେ ପିନ୍ଧିବ ନାହିଁ, କେବେ ଏକା ଅନୁଭବ କରିବ ନାହିଁ। ପ୍ରେମର ଏକ ପୋଷାକ। ସେହି ରାତି ଥିଲା ଆମର ପ୍ରଥମ ରାତି। ଭୟ ବିନା, ଶୀଘ୍ରତା ବିନା, କେବଳ ଶାନ୍ତି ଏବଂ ଅସୀମ ପ୍ରେମ। ସେ ମୋତେ ଏପରି ଭଲ ପାଉଥିଲେ ଯେପରି ସେ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ତାଙ୍କର ପ୍ରତ୍ୟେକ ସ୍ପର୍ଶ, ତାଙ୍କର ପ୍ରତ୍ୟେକ ଚୁମ୍ବନ ମୋ କ୍ଷତ ଉପରେ ଏକ ମାଲମ ପଡ଼ିଥିଲା। ସେ ତାଙ୍କ ପ୍ରେମର ଆଲୋକରେ ମୋ ଅତୀତର ପ୍ରତ୍ୟେକ ଅନ୍ଧାର ଛାଇକୁ ଲିଭାଇ ଦେଇଥିଲେ। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ମୁଁ ନିଜକୁ ତାଙ୍କ ବାହୁରେ ପାଇଲି। ମୁଁ ତାଙ୍କୁ ଦେଖିଲି ଏବଂ ମୋ ଉଠରେ ଏକ ସତ୍ୟ ହୃଦୟସ୍ପର୍ଶୀ ହସ ଆସିଗଲା। ସେ ମୋର ଦର୍ଜି ଥିଲେ, କିନ୍ତୁ ସେ କେବଳ ମୋର ପୋଷାକ ସିଲେଇ କରିନଥିଲେ, ସେ ମୋର ଭଙ୍ଗା ଭାଗ୍ୟକୁ ସିଲେଇ କଲେ। ସେ ମୋର ଅଧୁରା ସ୍ୱପ୍ନକୁ ସିଲେଇ କଲେ ଏବଂ ସେ ଦୁଇଟି ଭଙ୍ଗା ହୃଦୟକୁ ଏକାଠି ସିଲେଇ କଲେ, ଏକ ସୁନ୍ଦର ଜୀବନ ସୃଷ୍ଟି କଲେ। ଏବଂ ଏହି କାହାଣୀର ଶେଷ ଏବେ ଆରମ୍ଭ ହୋଇଛି, କାରଣ କିଛି ପ୍ରେମ କାହାଣୀ କେବେ ଶେଷ ହୁଏ ନାହିଁ। ଏହା ପ୍ରତିଦିନ ଏକ ନୂତନ, ଅଧିକ ସୁନ୍ଦର ରୂପ ନେଇଥାଏ। ବନ୍ଧୁଗଣ, ସତ କହିବାକୁ ଗଲେ ମୁଁ ଏହି କାହାଣୀଗୁଡ଼ିକ ପାଇଁ କଠିନ ପରିଶ୍ରମ କରେ। ମୁଁ ସାରା ରାତି ଜାଗ୍ରତ ହୋଇ ତୁମ ପାଇଁ ସେଗୁଡ଼ିକୁ ତିଆରି କରେ। ତେଣୁ ଦୟାକରି ମୋତେ ସମର୍ଥନ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହି ଭିଡିଓକୁ ଲାଇକ୍ କରନ୍ତୁ, କାରଣ ଯେତେବେଳେ ତୁମେ ଏପରି କର, ମୋତେ ଲାଗୁଛି ଯେ ମୋର କଠିନ ପରିଶ୍ରମ ପ୍ରକୃତରେ ତୁମ ହୃଦୟରେ ପହଞ୍ଚିଛି। ଏବଂ ଦୟାକରି ଏହି କାହାଣୀଟି ତୁମକୁ କିପରି ଲାଗିଲା ସେ ବିଷୟରେ ଏକ ମଧୁର ମନ୍ତବ୍ୟ ଦିଅ। ମୁଁ ତୁମର ପ୍ରତ୍ୟେକ ମନ୍ତବ୍ୟ ପଢିଛି ଏବଂ ସତ କହିବାକୁ ଗଲେ ଯେତେବେଳେ ମୁଁ ଏହା ଜାଣିବି, ତାହା ମୋର ଦିନ ପାଲଟିଯାଏ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦର ନମସ୍କାର। ଦେଖାହେବା ଆଉ ଏକ ନୂତନ ରୋମାଞ୍ଚକର ଅନୁଭୂତିର କାହାଣୀରେ।